ହ୍ୟାଲୋ ହାଏ ନମସ୍କାର। ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓକୁ ନେଇକି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଭିଡ଼ିଓରେ ଚାଲିଥିବ ଯେଉଁ ଚିକେନ୍ ଗ୍ରେଭି, ଏଇଟା ବି ଆପଣ ବି କରିପାରିବେ ଆଉ ବହୁତ ସୁନ୍ଦର ଲାଗିଲା। ମୁଁ ବି ଏଟାକୁ କରିକି ନିଜେ ଖାଇଛି। ଆଉ ଏଟାକୁ କେମିତି କରିଛି, କ'ଣ କରିଛି, କ'ଣ ମସଲା ନେଇଛି, ସେସବୁ ମୁଁ ଭିଡ଼ିଓରେ ଜଣାଇବି। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ କଢ଼େଇ ବସାଇବା। କଢ଼େଇଟି ତାତିଗଲା ପରେ ତା ତେଲ ପକାଇବା, ସୋରିଷ ତେଲ। ଚିକେନ୍ ମାନେ ହିଁ ସୋରିଷ ତେଲ ନେବେ। ସୋରିଷ ତେଲ ପକାଇଲା ପରେ ସୋରିଷ ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ତେଲଟା ପୁରା ଭଲସେ ଗରମ ହେବା ଦରକାର। ସେପଟେ ମୁଁ ପିଆଜ ବି କାଟି ଦେଇଛି, ଚିକେନ୍ ବି ଧୋଇକି ରେଡ଼ି କରିଦେଇଛି। ତେଲରେ ମୁଁ କ'ଣ କଲା, ଶୁଖିଲା ଲଙ୍କା ପକାଇଦେଲି ଆଉ କଟା ରଖିଥିଲି ଯେଉଁ କାଟିକି ଯେଉଁ ପିଆଜ ରଖିଥିଲି, ସେ କଟା ପିଆଜ ଆଉ ଟମାଟୋ ଦୁଇଟା ପକାଇଦେଲି। ପକାଇକି ତାକୁ ଭଲସେ ଭାଜିବା, ଯେମିତି ପିଆଜଟା ପୁରା ଭାଜି ହେଇଯିବ, ଯେମିତି ପୋଡ଼ ପୋଡ଼ ହେବା ଦରକାର। ପିଆଜଟାକୁ ଭଲସେ ଭାଜିବା ଦରକାର। ଆପଣ ପିଆଜଟାକୁ ଭଲସେ ଭାଜିବେ, ଉପର ତଳ କରି ଭଲସେ ଭାଜିଦେବେ, ଯେମିତି ପୁରା ପିଆଜଟା ନାଲି ନାଲି ହେଇଯିବ ପୁରା। ତାକୁ କିଛି ସମୟ ଛାଡ଼ିଦେବେ, ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ପିଆଜଟା ଭଲସେ ଭାଜି ହେଇଯାଇଛି ବର୍ତ୍ତମାନ ମୋର। ତା ଦେହରେ ଆକ୍ଚୁଆଲି ମୁଁ ଫାଷ୍ଟ ତେଲରେ ପକାଇବା କଥା ତେଜପତ୍ର। ତେଜପତ୍ର ମୁଁ ପାଇଲିନି, ତ ମୁଁ ଲାଷ୍ଟକୁ ତେଜପତ୍ର ଆଡ଼୍ କରିଛି। ଆପଣ ଫାଷ୍ଟରୁ ଆଡ଼୍ କରିଦେବେ ତ ପିଆଜ ସାଙ୍ଗରେ ଭଲସେ ସେ ଭାଜି ହେବ। ପିଆଜ ଟମାଟୋ ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି। ଟମାଟୋ ଜଣା ହିଁ ପଡ଼ୁନି ଟମାଟୋ ପକାଇଛି ବୋଲି। ସେପଟେ ମୋ ଚିକେନ୍ ବି ଧୋଇକି ମୁଁ ରେଡ଼ି କରିଦେଇ। ଦେଖନ୍ତୁ, ଚିକେନ୍ ମୁଁ ଭଲ ଭାବରେ ଧୋଇ ଦେଇଛି। ମୁଁ ଚିକେନ୍ଟା ଅଧ କିଲୋ ଚିକେନ୍ ଆଣିଛି। ଅଧ କିଲୋ ଚିକେନ୍ରେ ମୁଁ ରେସିପିଟା କରିଛି। ଚିକେନ୍ ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇକି ରେଡ଼ି କରିଦେଇଛି। ଏପଟେ ମୋର ମସଲାଟା ପୁରା ଜାରି, ପିଆଜଟା ପୁରା ଜାରି ହେଉଛି ତେଲରେ। ପିଆଜ ଯେତେ ଜାରି ହେବ ଆଜ୍ଞା, ଟେଷ୍ଟଟା ସେତେ ବଢ଼ିଆ ଆସିବ। ଦେଖନ୍ତୁ, ତା ଦେହରେ ମୁଁ ପକାଇଲି ହଳଦୀ ଗୁଣ୍ଡ। ପିଆଜଟା ଜାରି ହେଇଗଲା ପରେ ହଳଦୀ ଗୁଣ୍ଡ ତା ଦେହରେ ପକାଇଲି। ତାପରେ ହଳଦୀ ଗୁଣ୍ଡ ପକାଇଲା ପରେ ମୁଁ ଲଙ୍କା ଗୁଣ୍ଡ ରଖିଲି, ଲଙ୍କା ଗୁଣ୍ଡ ଟିକେ ପକାଇଲି। ତାପରେ ଅଦା ରସୁଣ ପେଷ୍ଟ, ଗ୍ରାଇଣ୍ଡର ତ ନଥିଲା ନା, ତ ପେଷ୍ଟ କିଣି ଦେଇଥିଲି, ପେଷ୍ଟ ଚାଲିଥିଲା ଆମର। ଅଦା ରସୁଣ ପେଷ୍ଟ ପକାଇଲି। ଆପଣ ଯଦି ନିଜେ ବି ଛେଚିକି କରିବେ, ଆହୁରି ଟେଷ୍ଟ ଭଲ ଆସିବ। ଆଉ ତାକୁ ଭଲସେ ମିକ୍ସଅପ୍ କରିଦେବେ, ମାନେ ଆପଣ ତାକୁ ଘାଣ୍ଟି ଦେବେ ଭଲସେ ମିକ୍ସଅପ୍ କରିକି। ଯେତେ ଆପଣ ମସଲାଟାକୁ ଯେତେ ଆପଣ କଷିବେ, ଚିକେନ୍ ଟେଷ୍ଟ ସେତେ ବଢ଼ିଆ ଆସିବ। ଏବେ ମୁଁ ଚିକେନ୍ ଆଡ଼୍ କରି, ମସଲା ମୋର କଷି ହେଇଯାଇଥିଲା ପୁରା, ମୁଁ ଚିକେନ୍ ଆଡ଼୍ କଲି ଆଉ ଚିକେନ୍କୁ ସେ ମସଲା ସାଙ୍ଗରେ ପୁରା ଆପଣ ମିଶାଇ ଦେବେ। ଦେଖନ୍ତୁ, କେମିତି ଉପର ତଳ କରି ମୁଁ ମିଶାଉଛି, ସେଇ ଟାଇପ୍ର ମିଶାଇ ଦେବେ। ଆକ୍ଚୁଆଲି ଯେଉଁ କଲର୍ ଦେଖୁଛନ୍ତି, କଲର୍ ଆସୁଛି ସେଟା ଆପଣ ତେଲରେ ମୁଁ ଚିନି ପକାଇଥିଲି, ତ ଚିନିର କଲର୍ ପ୍ଲସ୍ ଲଙ୍କା ଗୁଣ୍ଡର କଲର୍, ହଳଦୀ କଲର୍, ସବୁ ଗୁଡ଼ା ମିକ୍ସଅପ୍ ହେଇକି ଏଇ କଲର୍ଟା ଆସୁଛି। ଆଉ କିଛି ଆଡ଼୍ କରିନି। ତାକୁ ଘୋଡ଼େଇ ଦେବେ, ତାପରେ ଟିକେ ଛାଡ଼ିଦେବେ। ତାପରେ ଚିକେନ୍ରୁ ବି ପାଣି ବାହାରେ, ପାଣି ଜମା ଦେବେନି। ଏବେ ଦେଖନ୍ତୁ, ଚିକେନ୍ରୁ କେତେ ପାଣି ବାହାରିଛି। ମୁଁ 2 ମିନିଟ୍ ଘୋଡ଼େଇ ଦେଇଥିଲି। ଘୋଡ଼େଇଲା ପରେ ଏତିକି ପାଣି ବାହାରିଛି ଚିକେନ୍ରେ। ତାକୁ ଆଉଥରେ ଆମେ ଭଲସେ ଘାଣ୍ଟି ଦେବା। ଯେତେ ଆପଣ ତାକୁ କଷିବେ, ଚିକେନ୍କୁ ମସଲାକୁ ଯେତେ କଷିବେ, ତାକୁ ପୁଣି ପୁଣି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲା ପରେ ପୁଣି କାଢ଼ିଦେଲି। କାଢ଼ିକି ଦେଖିଲି, ତା ଦେହରେ ଚିକେନ୍ ଅଲରେଡ଼ି ହେଇ ହେବା ହେଇଯାଇଥିଲା। ତା ଦେହରେ ମୁଁ ଚିକେନ୍ ମସଲା ଏବେ ଆଡ଼୍ କଲି। ଚିକେନ୍ ମସଲା ଏବେ ଆଡ଼୍ କରିକି ତାକୁ ଭଲସେ ମିକ୍ସଅପ୍ କରିବେ, ଭଲସେ ତାକୁ ଘାଣ୍ଟିବେ। ଚିକେନ୍ ମସଲା ଆପଣ ଅଳ୍ପ ପକାଇବେ, ମୁଁ ବି ଅଳ୍ପ ପକାଇଛି। ତାକୁ ଭଲସେ ଆପଣ ଦେଖନ୍ତୁ, ଚିକେନ୍ ମସଲା ପକାଇଲା ପରେ ତାକୁ ଭଲସେ ଘାଣ୍ଟି ଦେବେ। ସେ ତାର ସେପଟେ ତେଲ ସାଙ୍ଗରେ ସେ ତାର କଷି ହେଉଥିବ, ଏପଟେ ମସଲା ଆଡ଼୍ ହେଇ ଚାଲିଥିବ, ଟେଷ୍ଟ ସେତେ ଭଲ ହେବ। ଘୋଡ଼େଇ ଦେବେ ତାକୁ। ପୁଣି 2 ମିନିଟ୍ ପରେ ତାକୁ କାଢ଼ିବେ। ଦେଖନ୍ତୁ, ଚିକେନ୍ ପୁରା ପାଣି ତାର ଅଟୋମେଟିକ୍, ପାଣି ମୁଁ କିଛି ଆଡ଼୍ କରିନି, ପାଣି ତାର ଅଟୋମେଟିକ୍ ତାର ଚିକେନ୍ରୁ ବାହାରୁଛି। ଦେଖନ୍ତୁ, କେତେ ପାଣି ବାହାରିଛି। ପାଣି ଯେତେ, ପାଣି ଯେତେବେଳେ ମରିଯାଇଥିବ, ଚିକେନ୍ ଟେଷ୍ଟ ଆପଣଙ୍କୁ ଦେଖିବେ କେତେ ବଢ଼ିଆ ଲାଗିବ। ଗ୍ରେଭି ଗ୍ରେଭି ବି ଟିକେ ରହିବ। ମୁଁ ତାକୁ କେବଳ କଷୁଛି। ମୋର ଚିକେନ୍ ହବା ହବା ହେଲାଣି। ମୁଁ କେବଳ କଷି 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 ତା'ର ପାଣିଟା ଯେତିକି ମାରିବା ପାଇଁ ଚେଷ୍ଟା କରୁଥିଲି। ପାଣି ମରିଯାଇଛି। ବର୍ତ୍ତମାନ ମୁଁ ଗରମ ମସଲା ଆଡ଼୍ କରିଦେଲି। ଗରମ ମସଲା ଆଡ଼୍ କଲା, ଦେଖନ୍ତୁ, ଟିକେ ଟିକେ ଗ୍ରେଭି ବି ରହିଛି ଆଉ ଚିକେନ୍ ଆମର ବି ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏଇଟାକୁ କରନ୍ତୁ ଆଉ କେମିତି ଲାଗିଲା ଟେଷ୍ଟ କରନ୍ତୁ। ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ମୁଁ କେବଳ ବ୍ୟାଚଲର୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ା କରୁଛି। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯେତିକି ଯାହା ଜାଣିଛି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛି ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଦେନ୍ ମୁଁ ଆଗକୁ ଆହୁରି ଏମିତି ଭିଡ଼ିଓ କରିବି। ରହିଲି। Thank you. Jay Jagannath.